ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଯାତ୍ରା ଜଗତ ପାଇଁ ଏକ ଦୁଃଖର ଦିନ। ଓଡ଼ିଶା ଯାତ୍ରା ଜଗତରେ ଘଟିଯାଇଛି ଏକ ଅପୂରଣୀୟ କ୍ଷତି। ଓଡ଼ିଶା ଯାତ୍ରା ଜଗତର ବର୍ଷିୟାନ ଯାତ୍ରା ଅଭିନେତା, ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ଦେବୀ ପ୍ରସାଦ ରଥ ଆମ ଗହଣରେ ଆଉ ନାହାନ୍ତି। ଓଡ଼ିଶା ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଦୀର୍ଘ 50 ବର୍ଷ ଧରି ଯିଏ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ, ସେଇ ମହାନ କଳାକାରଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ନିଜ ନିଜ ଜାଗାରେ ଛିଡ଼ା ହୋଇ 1 ମିନିଟ୍ର ଆସନ୍ତୁ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ଆପଣମାନେ ସେ ମହାନ କଳାକାରଙ୍କ ପ୍ରତି ଏଭଳି ସମ୍ମାନ ଜଣାଇଥିବାରୁ, ସେ ମହାନ କଳାକାରଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆପଣମାନେ ନିରବ ପ୍ରାର୍ଥନା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଏତିକି କହିବୁ ଆଜ୍ଞା, କଳାକାର ମରେ କଳା ତା ମରେନି, ଚିର ସବୁଜମୟ ସେ। କଳାକାର ମରେ କଳା ତା ମରେନି, ଚିର ସବୁଜମୟ ସେ। କଳାର ରାଇଜେ ତା କଳା ମହକ ସବୁଦିନ ଲାଗି ବାସେ। ଆଜି ଓଡ଼ିଶା ଯାତ୍ରା ଜଗତ ପାଇଁ ଏକ ଦୁଃଖର ଦିନ। ଆଜି ଆମ ପାଖରେ ଓଡ଼ିଶାର ଜଣେ ବରେଣ୍ୟ କଳାକାର, ଏଭରଗ୍ରିନ୍ କଳାକାର, ଜଣେ ସ୍ୱାଭିମାନ କଳାକାର, ସଂଳାପର ଯାଦୁଗର ଦେବୀ ରଥ, ଦେବୀ ଭାଇନା, ଯାହାଙ୍କୁ ମାମା ବୋଲି ଜାଣନ୍ତି, ସିଏ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ, କାରଣ ସେ ଓଡ଼ିଶା ଯାତ୍ରା ଜଗତକୁ ଏକ ଦିଗ୍ଦର୍ଶନ ଦେବାରେ ଉଦାହରଣ ସୃଷ୍ଟି କରିଥିଲେ। ଗୋଟିଏ ଗୋଟିଏ ଅନୁଷ୍ଠାନରେ ଦୀର୍ଘ ଦିନ ରହିବା, ଆନୁଷ୍ଠାନିକ ପ୍ରେମ, ଅନୁଷ୍ଠାନକୁ ଭଲ ପାଇବା, ଅନୁଷ୍ଠାନକୁ ଗଢ଼ି ତୋଳିବା, ସବୁ ପରେ ସିଏ ଜଣେ ମେଳାପୀ ଏବଂ ଜଣେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଖରେ ନିଜକୁ ନିଜର ପରିଚୟ ସୃଷ୍ଟି କରିଥିଲେ। ଆଜି ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଥିପାଇଁ ମୁଁ ଗଭୀର ଭାବରେ ଶୋକ ପ୍ରକାଶ କରୁଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛି। ତାଙ୍କ ସପରିବାରକୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ। ସବୁ ପରେ ତାଙ୍କର ଅମର ଆତ୍ମାକୁ ପ୍ରଭୁ ଜଗନ୍ନାଥ ସଦ୍ଗତି କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ମୁଁ ମନୋଜ ନାୟକ ବିଶେଷ ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।